Friend, welcome to Odia food and lifestyle channel. ଆଜି ଆମେ ବନେଇବା ରୋହି ମାଛ କରି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କରି ପ୍ରସ୍ତୁତ କରିବା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନିଅନ୍ତୁ। ଏଥିରେ ମୁଁ ମ୍ୟାରିନେଟ୍ କରିଥିବା ରୋହି ମାଛ ନେଇଛି, କିଛି କଟା ପିଆଜ, କିଛି କଟା ଟମାଟୋ, ଅଦା ରସୁଣ ବଟା, କିଛି ପୋସ୍ତ ବଟା ମଧ୍ୟ ନେଇଛି, ଆଉ ସେଥିରେ ନେଇଛି ସ୍ୱାଦ ମୁତାବକ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। କରି ପ୍ରସ୍ତୁତ କରିବା ପୂର୍ବରୁ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ଏତେ ତେଲ ଗରମ ହୋଇଯାଇଛି ଓ ଗୋଟି ଗୋଟି କରି ସବୁତକ ମାଛକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ନେଇ ଭଲ ଭାବେ ମ୍ୟାରିନେଟ୍ କରିନେଇଥିଲି ଏବଂ ଏହାକୁ ଅଧଘଣ୍ଟା ରଖିଦେଇଥିଲି। ଦୁଇ ପଟ ସାଇଜ୍ରୁ ମାଛ ଗୁଡ଼ିକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ମାଛଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏପରି ଭାବେ ସବୁ ମାଛ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ମାଛର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଗୋଟିଏ ପ୍ୟାନ୍ରେ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ପକାଇ ଭଲ ଭାବେ ଗରମ କରି ନେଇଛି। ଏବେ ଆମେ କିଛି ଗରମ ମସଲା ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେପରିକି ଗୋଟିଏ ବଡ଼ ଚିନାମନ, 2ଟି ତେଜପତ୍ର, କିଛି ଅନାସୀ ଫୁଲ, 2ଟି ଇଲାଇଚି, ପକାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ମସଲା ଗୁଡ଼ିକ ଭଲ ଭାବେ ଫ୍ରାଏ ହୋଇଯାଇଛି। ସେଥିରେ ଆମେ ପୂର୍ବରୁ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଗୁଡ଼ିକ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି ଏବଂ ସିଝି ବି ଯାଇଛି ମଧ୍ୟ। ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ ଟମାଟୋକୁ ଏଡ଼୍ କରିନେଲି ଏବଂ ଏହାକୁ ଭଲ ଭାବେ ମିଶାଇ ନେଉଛି। ଏଥିରେ ସିଝିବା ପାଇଁ ପିଆଜ ଟମାଟୋ ଭଲ ଭାବରେ ଟିକିଏ ଅଧା ଚାମଚ ଲୁଣ ଏଡ଼୍ କରିନେବେ ଏବଂ 5ରୁ 7 ମିନିଟ୍ ସେପରି ଭାବେ କଣ୍ଟିନ୍ୟୁଅସ୍ ମିକ୍ସ କରିନେବା। ପିଆଜ ଟମାଟୋ ଗୁଡ଼ିକ ଭଲ ଭାବେ ଭାଜି ହୋଇଗଲାଣି। ଏଥିରେ ଆମେ ଆଗରୁ ବାଟି ରଖିଥିବା ଅଦା ରସୁଣ ପୋସ୍ତ ପେଷ୍ଟକୁ 3ରୁ 4 ଚାମଚ ପକାଇ ଭଲ ଭାବେ କଷି ନେବା। ଗୋଟେ ଖଣ୍ଡ ଅଦା, କିଛି ରସୁଣ ଏବଂ 1 ଚାମଚ ପପି ସିଡ୍ ନେଇ ମୁଁ ଆକୁ ଭଲ ଭାବେ ବାଟି ନେଇଥିଲି। ଆପଣ ବି ସେହିପରି ଭାବେ ବଟା ପ୍ରସ୍ତୁତ କରନ୍ତୁ। ଏବଂ ଏଥିରେ ମୁଁ 2ରୁ 3 ଚାମଚ ଏଡ଼୍ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବି। ମଝିରେ ମଝିରେ ଏପରି ଭାବେ ମିକ୍ସ କରିନେବେ। ଏବେ ମସଲାଟି ଭଲ ଭାବେ କଷି ହୋଇଗଲାଣି। ଏଥିରେ ଗୋଟିଏ ହାଫ୍ କପ୍ ପାଣି ନେଇ, ହାଫ୍ରୁ 1 କପ୍ ପାଣି ଦେଇ ଘୋଡ଼ାଇ ନେଇ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ପାଣି ଫୁଟି ଆସିଗଲାଣି। ଏପରି ଭାବେ କଭର୍ ଘୋଡ଼ାଇ 5ରୁ 7 ମିନିଟ୍ ଆମେ ଏହାକୁ ଭଲ ଭାବେ ସିଝାଇ ନେବା। ଅଦା ରସୁଣ ପେଷ୍ଟଟି ପିଆଜ ସହିତ ଭଲ ଭାବେ କଷି ହୋଇଗଲାଣି, କଲର୍ ବି ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ମୁଁ ଏଠି ସବୁ ଗୋଟେ ଗୋଟେ ଚାମଚ ନେଇଛି। ଆପଣ ଆପଣ ସ୍ୱାଦ ମୁତାବକ ମସଲା ଗୁଡ଼ିକ ପକାଇ ନେବେ ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହୋଇଗଲା। ଏଥିରେ ଆମେ 1 କପ୍ ପାଣି ନେଇ, 1ରୁ 1.5 କପ୍ ପାଣି ଦେଇ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିବା। ଗ୍ରେଭିଟି ଫୁଟି ଆସିଲାଣି ଏବଂ ଏହାର ଥିକନେସ୍ ବି ବହୁତ ଭଲ ଆସିଛି। ଏଥିରେ ଆମେ ପୂର୍ବରୁ କାଟି ରଖିଥିବା 1ରୁ 2ଟି ଆଳୁ ଖଣ୍ଡକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଆଳୁ ଗୁଡ଼ିକୁ ଭଲ ଭାବେ ସିଝିବା ପାଇଁ 5ରୁ 7 ମିନିଟ୍ ସ୍ଲୋ ଫ୍ଲେମ୍ରେ ଲିଡ୍ କଭର୍ କରି ବଏଲ୍ କରିନେବା। ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ପୂର୍ବରୁ ଛାଣି ରଖିଥିବା ମାଛ ଖଣ୍ଡ ଗୁଡ଼ିକୁ ପକାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବି, ଯାହାଦ୍ୱାରା କି ମସଲା ଗୁଡ଼ିକ ଭଲ ଭାବେ ମାଛରେ ଭେଦିଯିବ ଏବଂ ଏହାର ସ୍ୱାଦ ବି ବହୁତ ଭଲ ଭାବେ ଆସିବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପରି ଭାବେ 5ରୁ 7 ମିନିଟ୍ ଫ୍ରାଏ ବଏଲ୍ କରିନେବେ ଏବଂ ଭଲ ସ୍ମେଲ୍ ଆସିବା ପାଇଁ ଏଥିରେ ଧନିଆ ପତ୍ର କିମ୍ବା କରି ପତ୍ତା ଦ୍ୱାରା ଗାର୍ନିସ୍ କରିନେବେ। ଏବେ ଆମର ରୋହୁ ମାଛ କରି ପ୍ରସ୍ତୁତ ହୋଇଗଲା। ଗ୍ରେଭିଟି ବି ବହୁତ ଭଲ ଆସିଛି ଏବଂ ମାଛ ଗୁଡ଼ିକରେ ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ବହୁତ ଭଲ ଭାବେ ଭେଦି ହୋଇଯାଇଛି। ଏବେ ଏହାକୁ ଆମେ ଏକ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସେ, please subscribe it and press the bell icon to get the notification. Thank you.